हाय ସେମାନେ ଜଗନ୍ନାଥ ଦୀପ ଆଜି ମୁଁ ସକାଳୁ ଉଠି ପଳେଇଲି ବିଜୟ ଭାଇ ପାଖକୁ। ବିଜୟ ଭାଇ ପାଖକୁ ଯାଇକି ପ୍ଲାନିଂ କଲେ ଯେ ସମୁଦ୍ର କୂଳ ଚାଲ ଗୋଟେ ଫିଷ୍ଟ କରିବା। ତାପରେ ଅଦା ରସୁଣ ପିଆଜ ଲୋଡ଼ କରିଦେଇକି ଆମେ ପଳେଇଲେ ସମୁଦ୍ର କୂଳ। ସମୁଦ୍ର କୂଳ ଗଲା ପରେ ଆମର ପପୁ ଭାଇ ମସଲା ଗୋଳାଗୁଳି କରୁଛନ୍ତି। ତାପରେ ଆମେ ପଳେଇଲେ ଜାଳ ଆଣିବା ପାଇଁ। ଜାଳ ଆଣି ସାରିଲା ପରେ ଆମେ ଫାଇନାଲ କଡ଼ା ଲଗାଇଦେଲେ। କଡ଼ା ଲଗାଇ ସାରିଲା ପରେ ଆମେ ଚିକେନ ପକୋଡ଼ା ଛାଡ଼ିଲେ ଫାଷ୍ଟ ଟିକେ ଚିକେନ ପକୋଡ଼ା ଖାଇକି ତାପରେ ଚିକେନ ରାନ୍ଧିବା। ତାପରେ ଗରମ ଗରମ ଚିକେନ ପକୋଡ଼ା ଧୁଅନ୍ତୁ ଆସି ପହଞ୍ଚିଲାଣି। ଆମ ଛୁଆ ଖାଇବା ପାଇଁ ପୁରା ରେଡ଼ି। ତାପରେ ମାନବ ସୁରେଶ ଭାଇ ଆସି ପହଞ୍ଚିଗଲେଣି। ତାପରେ ଆମେ ପଳେଇଲେ ପିଆଜ କାଟିବା ପାଇଁ, କିନ୍ତୁ ମୁଁ କାଟୁନି ବିଜୟ ଭାଇ ପିଆଜ କାଟୁଛି। ତାପରେ ମୁଁ ଭାତ ବସାଇବା ପାଇଁ ଲାଗିଲି। ଭାତ ବସାଇ ସାରିଲା ପରେ ତାପରେ ଆମେ ଆଳୁ ଆଉ ପପିଆ ଭାଜିଲେ, କାରଣ ଆଳୁ ପପିଆ ଚିକେନ ରାନ୍ଧିଲେ ଭଲ ଲାଗେ। ଆଉ ସେଥିପାଇଁ ଆମର ଭାତ ରାନ୍ଧୁଛନ୍ତି। ତାପରେ ଆମର ପିଆଜ ପକା ହେଲା, କାରଣ ପିଆଜଟା ମରିତେ ଟାଇମ୍ ଲାଗିବ। ପିଆଜ ମରି ସାରିଲା ପରେ ଅଦା ରସୁଣ ପକା ହେଲା। ଅଦା ରସୁଣ ପକାଇ ସାରିଲା ପରେ ମସଲା ରେଡ଼ି ହେଇସାରିଲା। ରେଡ଼ି ହେଇସାରିଲା ପରେ ଆମେ ଚିକେନ ଢାଳିଲେ। ଚିକେନ ଭାଇ ବି ରାନ୍ଧୁଛନ୍ତି ବହୁତ ସୁନ୍ଦର। ଫାଇନାଲ ଆମେ ଖାଇବା ପାଇଁ ବସିଗଲେ, କାରଣ ଭାଜୁରୁ ଭୋକ ବି ଲାଗିଲାଣି, ଟାଇମ୍ ବି ବହୁତ ହେଇଗଲାଣି। ଫାଇନାଲ ଖାଇବା ପାଇଁ ଲାଗିଲା। ଆମେ ଖାଇବା ସର୍ତ୍ତେ ନାହିଁ। ଆଉ ଦେଖନ୍ତୁ ଆମ ପାଖରେ କିଏ ଆସି ପହଞ୍ଚିଲେଣି, କୁକୁର କୋଉଠି ଥିଲେ ବି ଆମେ ଜାଣିନେ। ହଠାତ୍ କରି ଖାଇବା ଯେମିତି ଅଧା ହେଇଛି କୁକୁରମାନେ ଆସି ପହଞ୍ଚି ଆମେ ଧୁଆଧୁଇ କରି ଜିନିଷ ପତ୍ର ପଳେଇ ଆସିଲୁ। ଭିଡ଼ିଓ ଯଦି ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍